ଆଜ୍ଞା ଦେଖନ୍ତୁ ଆଜ୍ଞା ମୁଁ ଆମ ଟିକେ ଆସିବି ଖାଇଲେ କଣ ପବନ ହଉଛି ଆଉ ଆଜ୍ଞା ଆମ ପୁରମ ସାମ୍ନା ହାତ ନିକା ସାଏ ନିକା ଏତେ ବର୍ଷା ହଉଛି ଦେଖ ଏଇଠି କାଢି ଅପରବଲପବନ ଝିଅ ଦେଖ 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 ଦେଖନ୍ତୁ ଗାଇସ୍ ଆମ ନିକା ଆସିଛି ଆମ ଗଛରେ ଆମ ପଡିଥିଲା ଏ ଛୁଆ ହାଇ ଗାଇସ୍ ଦେଖୁଥିବେ ବହୁତ ଧୂପଟା ଆସିଗଲା କି ସେଥିପାଇଁ ବ୍ରହ୍ମଟି ବି ଯାଇଛି ଦେଖୁଥିବେ ଗାଇସ୍ ମିଠେଇ ଦେବି ବହୁତ ଧୂପ ପବନ ବି ବହୁତ ଆସୁଛି କୋଉ ମାତ୍ରାରେ 100 ଡିଗ୍ରୀରେ ହବା ହଉଛି ତା ଛୁଆ ନାଚୁଛି